ବେପରୁଆ ଗାଡ଼ି ଚାଳନା ଯୋଗୁଁ ଆମ୍ବୁଲାନ୍ସ ଦୁର୍ଘଟଣା। ଆଜି ଅପରାହ୍ନ 3ଟା ବେଳେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟ ଏକ ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଛି। ମେଡିକାଲରୁ ଫେରୁଥିବା ବେଳେ ଏକ ଜନନୀ ଏକ୍ସପ୍ରେସ୍ ଗନାସିକା କଲେଜ ନିକଟରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ଆମ୍ବୁଲାନ୍ସଟି ଦୁର୍ଘଟଣା ପରେ ଗାଡ଼ିଟି ଓଲଟି ପଡ଼ିଥିଲା, କିନ୍ତୁ କାହାରି କିଛି ଅସୁବିଧା ହୋଇନାହିଁ ବୋଲି ଜଣାପଡ଼ିଛି। କିନ୍ତୁ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ଆକସ୍ମିକ ଦୁର୍ଘଟଣା କିମ୍ବା ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏ ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମ୍ରାନଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।